ଘର ମାଲିକଙ୍କ ଅବହେଳା ଯୋଗୁଁ ଗଲା ନିରୀହ ଲୋକର ଜୀବନ। ଛାତରୁ ଖସି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ସୁରେନ୍ଦ୍ର ସାହୁ। ସୁରେନ୍ଦ୍ର ଛାତ ଉପରେ ଦୀପାବଳି ପାଇଁ ଲାଇଟ୍ ଲଗାଇବା ସମୟରେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିଲା। ତେବେ ମଦ ପିଇ ପଡ଼ିଯାଇଥିବା ଭାବି ମେଡିକାଲ ନେଇନଥିଲେ ଘର ମାଲିକ। ଏପରିକି ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ତାକୁ ଫେରାଇ ଦେଇଥିଲେ। କିଛି ଘଣ୍ଟା ପରେ ସୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶହୀଦ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ମେଡିକାଲ ପଠାଇ ଦିଆଯାଇଛି।